ସମସ୍ତଙ୍କ ପାଖକୁ ଆଜ୍ଞା ଯାଇସାରିଲୁଣୁ, 20-25 ଦିନ ହେବ, ବର୍ତ୍ତମାନ 20-22-23 ଦିନ ହେବ, ଆମେ ବର୍ତ୍ତମାନ ଖାଇବାକୁ ଟଙ୍କାଟେ ବି ନାହିଁ ଆଜ୍ଞା। ମେୟର ତ ଯିଏ ଆଜ୍ଞା ସେ ନିଜେ କହିଲେ ଯେ ତୁମ ଅନ୍ଧମାନଙ୍କୁ ତ ସବୁ ମିଳୁଛି, 700 ଟଙ୍କା ଭତ୍ତା ମିଳୁଛି, 5 କିଲୋ ଚାଉଳ ମିଳୁଛି, ସେଥିରେ କ'ଣ ଆଜ୍ଞା ଜଣେ ଲୋକ ଚଳିପାରିବ? ତା'ପରେ ଆଜ୍ଞା ସବୁଆଡ଼େ ଯାଇ ଯାଏ, ଆଜି ବି ମ୍ୟାଡ଼ାମ୍କୁ ଗଲୁ, ମ୍ୟାଡ଼ାମ୍ କହିଲେ ଆମେ ସେ ଗୋଟେ 8% ସାଙ୍କ୍ସନ୍ ବୋଲି ଚିଠି ଗୋଟେ କରିଛନ୍ତି, କିନ୍ତୁ ଆଜ୍ଞା ସେପର୍ଯ୍ୟନ୍ତ କହିଲେ ତୁମ ନୂଆ ଭେଣ୍ଡି ଯେଉଁ ତିଆରି ହେଲେ ଦିଆହେବ, କିନ୍ତୁ ଆଜ୍ଞା ସେପର୍ଯ୍ୟନ୍ତ ଆମେ ବଞ୍ଚିବୁ କେମିତି ଆଜ୍ଞା? ଆମେ ତ ଅନ୍ଧ ଲୋକ, ଦେଖାଯାଉନି କେଉଁଠି ତ ମାଟି ବୋହି ପାରିବୁନି। ସେ ଯେଉଁଠି ବ୍ୟବସ୍ଥା କରନ୍ତୁ ଭଲ, ସେମିତି ଜାଗା ଦେଖିକି ବ୍ୟବସ୍ଥା ଦେଲେ ହେବ, କିନ୍ତୁ ଆମ ମାର୍କେଟ ବିଲ୍ଡିଂରେ ବସିବାକୁ ଦିଆଯାଉ, ଦୋକାନ ନଦେଲା ପର୍ଯ୍ୟନ୍ତ, ନହେଲେ ଆଜ୍ଞା ମରିବା ଛଡ଼ା ଆଉ ଉପାୟ କିଛି ନାହିଁ ଆଜ୍ଞା। ଆଜ୍ଞା ସତ୍ୟନଗର ନବୀନ ବସ୍ତିରେ ଆଜ୍ଞା ସେଠି ରହୁଥିଲି, ସେଠୁ ଉଚ୍ଛେଦ କରିକି ନିଆଯାଇଛି, ତଥାପି ସେଠୁ ମୁଁ ଆସିଛି ଆଜ୍ଞା ସତ୍ୟନଗର ନବୀନ ବସ୍ତିରୁ। ଅସୁବିଧା ଆଜ୍ଞା, ଆମେ ମାର୍କେଟ ବିଲ୍ଡିଂରେ ଛୋଟ ଜରିଟିଏ ପକାଇକି ଏମିତି ତଳେ ଜୀବିକା ନିର୍ବାହ କରିକି ଆମେ ସେଠି ପରିବାର ପ୍ରତିପୋଷଣ କରୁଥିଲୁ, ନିଜ ପେଟ ପୋଷୁଥିଲୁ, ତ ସେଠୁ ଆମକୁ ଉଚ୍ଛେଦ କରି ଦିଆଯାଇଛି ଆଜ୍ଞା। ଜାନୁଆରୀ 4 ତାରିଖରେ ଉଚ୍ଛେଦ କଲେ, ସେତେବେଳେ ବି ଆମେ ଅଭିଯୋଗ କରିଥିଲୁ, ତା'ପରେ କିଛି ଦିନ ପରେ ଏମିତି ବି ବସିଲୁ, ତା'ପରେ ଏବେ ବି ଉଚ୍ଛେଦ କରିଦେଲେଣି ଆଜ୍ଞା। ଆଜିକି 24 ଦିନ ହୋଇଯିବ ଆମକୁ ସେଠୁ ଉଠାଇ ଦିଆଯାଇଛି, ସେତେବେଳେ ଅଭିଯୋଗ ଦେଇଥିଲୁ ଜାନୁଆରୀ ମାସରେ, ଏବେ ବି ଅଭିଯୋଗ ଦେଇଛୁ, କିଛି ବି ଆମର ଅଭିଯୋଗରେ ଶୁଣାଣି ହେଉନି, କିଛି ବୁଝାଯାଉନି, ଆମେ କ'ଣ ଖାଇବୁ କେମିତି ବଞ୍ଚିବୁ ତାଙ୍କୁ ପଚାରୁଛୁ ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା, ଉଠା ଦୋକାନୀକି ତ ଉଚ୍ଛେଦ କରିବା ପାଇଁ ସେ ଯଦି ନିୟମ କଲେ, ସେମାନେ ତ ଜେନେରାଲ ନର୍ମାଲ ଲୋକ ଆଜ୍ଞା, ଅଲଗା ଆସିକି ଗଲେ କେଉଁଠି ତ ଆଜ୍ଞା ମାଟି ବୋଝେ ବୋହିକିରି କି ନହେଲେ କେମିତି ବି ଗୋଟେ ବୁଲିକି ମଧ୍ୟ ବିକିଦେବେ ଆଜ୍ଞା, ଶାଗ ଟିକେ ମୁଗ ଟିକେ କି ନହେଲେ କେମିତି ସାଇକେଲରେ ଲଗେଇକି ବିକିଦେବେ। ଆମେ ସେଠୁ ଉଠିଗଲେ ଆଜ୍ଞା କରିବୁ କ'ଣ? ସେଠି ଆମକୁ ବସିବାକୁ ଦିଆଯାଉ ଆଜ୍ଞା।